ଆମେ ଆଜି ଯେଉଁ ସ୍ପେଶାଲ ଡ୍ରାଇଭ୍ ଗୋଟେ ଆମର ଜଏଣ୍ଟ ସ୍କ୍ୱାଡ୍ ଭିଜିଟ୍ କରିଥିଲେ, ଆମେ ଦେଖିଥିଲୁ ଯେ ବହୁତ ସ୍ଥାନରେ 10ଟା ପରେ ମଧ୍ୟ ଦୋକାନ ଗୁଡ଼ିକ ଖୋଲା ରହିଛି। ଯେତେବେଳେ ଆମେ ଏଇ ଯେଉଁ କ୍ରିଷ୍ଟାଲ କୋର୍ଟିଆର୍ଡ କମ୍ପ୍ଲେକ୍ସରେ ଉପରେ ଏବଂ BBI ନାମକ ଦୁଇଟି ବାର୍ ଅଛି ସେଠାରେ ରେଡ୍ କରିବା ପାଇଁ ଯେତେବେଳେ ଆସିଲୁ, ମୁଁ ଏବଂ ଆମର ଜଣେ ଆଉ ଜଣେ ଅଫିସର ଯେଉଁମାନେ ଯିଏ କୋଭିଡ଼ ଚାର୍ଜରେ ଅଛନ୍ତି ସେମାନଙ୍କୁ ତାଙ୍କେ ଅଟକ ରଖିଥିଲେ। ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଲିଫ୍ଟ ମଧ୍ୟରେ ଆମକୁ ବନ୍ଦ କରିଦେଲେ ଏବଂ ପାୱାର କଟ୍ ଅଫ୍ କରିଦେଇଥିଲେ। ସେ ଯଦି ଆମେ ଥିଲୁ ଦୁଇ ଜଣ ଅଫିସର ଯିଏ ୟଙ୍ଗ ଅଛନ୍ତି, ଭାବନ୍ତୁ ବହୁତ ଲୋକ ଥିଲେ ସେଠାରେ, ଛୋଟ ଛୁଆଙ୍କ ସହିତ ଲେଡ଼ିଜ୍ ମଧ୍ୟ ଥିଲେ, ସେମାନେ ଯଦି ଡିଟେନ୍ ହୋଇଥିଲେ ତାହାର ଦାୟୀ କିଏ ହୋଇପାରିଥାନ୍ତା। ତ ଏଭଳି ଭାବେ ମୁଁ ଭାବୁଛି ଦାୟିତ୍ୱବୋଧ ନଥିବା ଯେଉଁ ବ୍ୟବହାର ଚାଲିଛି ଭୁବନେଶ୍ୱରରେ, ସେ ନିଶ୍ଚିତ ଭାବରେ ତାହା ହିଁ କାରଣ କୋଭିଡ଼ର ମାତ୍ରା ବଢ଼ିବାରେ। ଏବଂ ବ୍ୟବସାୟୀମାନେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ତାକୁ ଆମେ ନିଜେ ଟାଇମ୍ ଦେଇ ମାନେ ନିଜେ ଫ୍ୟାମିଲିକୁ ଛାଡ଼ି ଆସିକି ଏଇଠି ଆମେ ରେଡ଼୍ କରୁଛୁ, ଲୋକଙ୍କର ଗୋଟେ ଜନହିତ ପାଇଁ କରୁଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। କେବଳ ପାଗଳଙ୍କ କରି ଯଦି ବ୍ୟବସାୟ ହିଁ କରିବେ ତାହେଲେ ଭୁବନେଶ୍ୱର କେବେ ବି କୋଭିଡ଼ ମୁକ୍ତ ହୋଇପାରିବ ନାହିଁ। ଏ ସମୟରେ କ'ଣ ଦେଖିଥିଲେ ଏବଂ ଆପଣ କ'ଣ ଆପଣଙ୍କ ସମୟରେ ଆକ୍ସନଟା ନେବେ? ଦୁଇଟି ଯେଉଁ ଏଇଠି ବାର୍ ଅଛି ଉପରେ ଏବଂ BBI ଦୁଇଟି ବାର୍ ଠାରେ ଆମେ ଦେଖିଥିଲୁ ଯେ 10ଟାରୁ ଯେଉଁ ଆମର କର୍ଫ୍ୟୁ ଟାଇମିଂସ ଅଛି ରାତି 10ଟାରୁ ସକାଳ 5ଟା ଯାଏଁ, ସେଠାରେ ଉଲ୍ଲଂଘନ ହୋଇଛି। ବହୁ ଲୋକ ସେଠାରେ ବସି ଖାଦ୍ୟ କରୁଥିଲେ, ମଦ୍ୟପାନ ମଧ୍ୟ କରୁଥିଲେ, ଯାହା ଆମର ଭିଜୁଆଲ ମଧ୍ୟ ହେଇଛି। ଆଜି ଯେଉଁ ଦୁଇ ଜଣ ଅଫିସରକୁ ସେମାନେ ଅଟକ ରଖିଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକଳାପଟି କରିଛନ୍ତି, ନିଶ୍ଚିତ ଭାବରେ ଆମେ ଚନ୍ଦ୍ରଶେଖରପୁର ଥାନାର ଅଫିସିଆଲ ମଧ୍ୟ ଆସିଛନ୍ତି, ଆମେ ସବିଶେଷ ରିପୋର୍ଟ ଦେବୁ ଏବଂ କମିଶନରଙ୍କୁ ମଧ୍ୟ ଅବଗତ କରିବୁ। ଅଛି BMC କୋଭିଡ୍ ଡ୍ୟୁଟି। ଆପଣ ଯେତେବେଳେ ଅତର୍କିତ ଆସି ଚଢ଼ାଉ କରିଥିଲେ, ଲିଫ୍ଟ ମଧ୍ୟ ଯିବା ଚେଷ୍ଟା କରୁଥିଲେ, ଆପଣଙ୍କୁ ବନ୍ଦ କରାଯାଇଥିଲା? ଆଜ୍ଞା, ମୁଁ ମୋ ସହିତ ଡେପୁଟି କମିଶନର ଥିଲେ ଅଂଶୁମାନ ରଥ, ଆମେ ଦୁଇ ଜଣ ପ୍ରଥମେ ଯାଇଥିଲୁ ରେଡ଼୍ରେ ଏଣ୍ଟ୍ରି କରିବା ପାଇଁ। ତ ଆମକୁ ଦେଖିଲା ପରେ ମେ ବି ସେମାନେ ବୋଧେ ପୂର୍ବ ସୂଚନା ପାଇକି ଆମେ ଲିଫ୍ଟରେ ଥିଲାବେଳେ ହଠାତ୍ ଲିଫ୍ଟ ବନ୍ଦ କରିଦେଇଥିଲେ, ବଟ୍ ସେତେବେଳେ ପାୱାର ବ୍ୟାକ୍ଅପ୍ ଥିଲା। ବଟ୍ ଆମେ ଯେତେବେଳେ ଆଲାର୍ମ ବଜାଇବାକୁ ଚେଷ୍ଟା କଲୁ, ମେ ବି ସେମାନେ ପୁଣି ସତର୍କ ହୋଇଗଲେ, ପୁରାପୁରି ପାୱାର ବ୍ୟାକ୍ଅପ୍ଟା କାଟିଦେଲେ। ତ ଆମେ ଦୀର୍ଘ ଅଧଘଣ୍ଟାରୁ 40 ମିନିଟ୍ ପାଖାପାଖି ଫସିକି ରହିଲୁ। ତ ବଡ଼ କଷ୍ଟରେ ନିଶ୍ୱାସ ତ କଷ୍ଟ ହୋଇଯାଇଥିଲା, ଆମେ କଷ୍ଟେ ମଷ୍ଟେ ସେ ଷ୍ଟିଲ୍ ଗ୍ରିଲ୍କୁ ହାତରେ କାଢ଼ିବାକୁ ଚେଷ୍ଟା କରି ସେ ଫାଙ୍କ ଯେତିକି ଥିଲା ତା ଭିତରେ ଯେତିକି ପବନ ଆସିପାରିଲା ସେତିକିରେ ଚେଷ୍ଟା କରିକି ଝାଳନାଳ ହୋଇକି ବହୁତ କଷ୍ଟରେ ଏବେ ବାହାରିଛୁ। ଫାଇନାଲି ଆମ ଟିମ୍ ପହଞ୍ଚିଲା ପରେ ସାର୍ କ'ଣ କହିବେ, କ'ଣ କେଉଁଭଳିଆ ଏଇଭଳିଆ ମାନସିକତା ରଖୁଥିବା କର୍ମଚାରୀଙ୍କ ବିରୁଦ୍ଧରେ କେଉଁଭଳିଆ ଆକ୍ସନ୍ ନିଆଯିବା କଥା? ସେ ଆକ୍ସନ୍ ତ କାଲି ଆପଣ ଜାଣିଯିବେ, ଯାହା ହେଲେ ବି ଏଇଟା ଆମେ ଗଲାପରେ ଆଉ ଉପରେ କମିଶନଙ୍କର ଆକ୍ସନ୍ଟା ଆପଣ କାଲି ଜାଣିଯିବେ। ଗୋଟେ କଥା ଏଇଟା ହେଲା ଯେ ଆମେ ବି ଏମ୍ପ୍ଲୟି ହେଲେ ମଧ୍ୟ ଆମେ ବି ଏଇ ଭୁବନେଶ୍ୱରର ବାସିନ୍ଦା, ଏଇଠି ରହୁଛୁ। ତ ଆମେ କୌଣସି କାହାକୁ ଅସୁବିଧାରେ ପକାଇବା ପାଇଁ ଆସିନୁ, ଆମେ କେବଳ ସତର୍କ, ଏଇଟା ଗୋଟେ ସତର୍କତାର ଅଭିଯାନ ଗୋଟେ, କିନ୍ତୁ ଏଇଟାକୁ ସେମାନେ ଏକ୍ସଟ୍ରିମ୍ ଏଣ୍ଡ ପର୍ଯ୍ୟନ୍ତ ନେଇଯାଇକି ଏଇଟାକୁ ପୁରା ଗୋଟେ ହାରାସମେଣ୍ଟ ଆମକୁ କଲା ଭଳି, ଡ୍ୟୁଟି ସମୟରେ ମଧ୍ୟ ଆମକୁ ଡ୍ୟୁଟିରେ ବାଧା ସୃଷ୍ଟି କରିବା ଗୋଟେ କଥା, ଆଉ ଗୋଟେ କଥା ହେଲା ସମ୍ପୂର୍ଣ୍ଣ କାହାର ଜୀବନ ପ୍ରତି ନ ଭାବିକି ମଧ୍ୟ ସେ କିଛି ନା କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି, ସେଇଟା ନ କରିବା ଉଚିତ।